আজি আমি প্রভুঙ্ক যে রসামত আছে তাকে আমি টিকে পান করিবা সমস্ত আমি আজি বরকালি দেইকি ফলি ছুলিকি প্রভুঙ্কর নামকু আজি রটন করিবা ঠিক আছে সমস্ত পরদাই যাও সমস্ত হলি হলি পরদাই যাও সত্যাশগে Thank you.
ପଲା ଲେଖୁଥିଲେ ଆର ପଲାର ନାଁ ଥିଲା କାଁ ଥିଲା ଆଜ୍ଞା ଆଜ୍ଞା କହିବେ ପଲାର ନାଁ ମଦନ ସୁନ୍ଦର ସ୍ୱପ୍ନ ସୁନ୍ଦର ସ୍ୱପ୍ନ ସମାଚାର ପାଲା ଲେଖୁଥିଲେ ଆର ପାଲା ପରିବେଷଣ କରୁଥିଲେ ଝିଅ ପାଲା ଟେମ୍ରି ଆଉ ଇଟା କେନ୍ ଗାଁରେ ହଉଥିଲା ସେ ଗାଁର ଲୋକ ଅଛନ୍ତି ନିଜେ କର୍ତ୍ତା ତାଙ୍କର ନାଁ ବି ପଚାରବା ତାଙ୍କର ଗାଁ ବି ପଚାରବା ଆପଣଙ୍କର ନାଁ ଟିକେ କହିବେ ମୋ ନାଁ ଉତ୍ତମ କଠାର କେନ୍ ଗାଁରେ ଏଇଟା କନପଲ୍ଲା କନପଲ୍ଲା ହଁ ଏଇଟା କେନ୍ ଡିଷ୍ଟ୍ରିକ୍ଟ ଯାଉଛେ ଏଇଟା ମହାସମୁଦ୍ର ଡିଷ୍ଟ୍ରିକ୍ଟ ଥିଲା ଅଛି ଛତିଶଗଡ଼ ହଁ ଛତିଶଗଡ଼ ସରେପଲ୍ଲୀ ବ୍ଲକ୍ ହିଁ ପଡ଼ୁଛି ଏଇଟା ଗ୍ରାମ ପଞ୍ଚାୟତ ଶିରପୁର ଥିନ୍ ପଡ଼ୁଛି ଆଜି ଏ ପାଲା କେନ୍ ଉଦ୍ଦେଶ୍ୟରେ ନେଇକିରି କରାହେଇଥିଲା କାଣ ପାଲାଟା କେତେ ପାଲା କରିଥିଲେ ସେଇ ପାଲାଟା ଆମର ଗୋଟେ ବଦିଆ ଥିଲା ଗୋଟେ ସୁଲଭ ପାଲା ପୂଜା କରବାର ସେ ବୋଲିକରି ସେଥିର୍ ଲାଗି ଏଇଟା ପାଲା କରୁଥିଲି ଏଇଟା କେନ୍ତା ଲାଗ୍ଲା ଆଜ୍ଞା ପାଲାଟା ଭଲ ଲାଗ୍ଲା ଯେତେ ବି କରୁଛନ୍ ବଢ଼ିଆ ଲାଗୁଛେ ଭଲ ଲାଗୁଛେ ଆର୍ ବି ସାର୍ ଏବେ ତ ନାଚୁଥିଲେ ମା ମାନକେ ଟିକେ ପଚାରମା ଆସ କ୍ୟାମେରା ଟିକେ ଆଗେ ଆନ ମା ମାନକେ ଟିକେ ପଚାରମା ଯେ ପାଲା କେନ୍ତା ଲାଗ୍ଲା ମା ପାଲା ଦେଖୁଥିଲ ଦେଖୁଥିଲ କେନ୍ତା ଲାଗ୍ଲା କେନ୍ତା ଲାଗ୍ଲା ପାଲା ଭଲ ଲାଗ୍ଲା ହରିର ନାମ କାହାକେ ମିଲେ ହରିର ନାମ କେଡ଼େ ମିଲେ କେଡ଼େ ମଧୁର ତୁମ ନାମ ରସ କେଡ଼େ ମଧୁର ତୁମ ନାମ ରସ ଜାଲାଗି ଗଡ଼ୁଛି ଜାଲାଗି ଗଡ଼ୁଛି ଜାଲାଗି ଗଡ଼ୁଛି ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ କେଡ଼େ ମଧୁର ତୁମ ନାମ ରସ କେଡ଼େ ମଧୁର ତୁମ ନାମ ରସ ମହାପୁର ନାମଟା ଭାରି ମିଠା ବହୁତ ମଧୁର ଲାଗ୍ସି ସାନ୍ତାଳି ସମସ୍ତେ ମାନେ ଏକଜୁଟ ହେଇକିରି ଆଜି ପାଲା ଦେଖୁଥିଲେ ଲକ୍ଷ୍ମୀନାରାୟଣଙ୍କର ପୂଜା ଦେଖୁଥିଲେ ମୋ ନାଁ ପ୍ରମୋଦ ଦାସ ମୋର ଗାଁ ହେଉଛି ପାଲିଡିହି ମୋର ପଞ୍ଚାୟତ ହେଉଛି ଶିରପୁର ମୋର ବ୍ଲକ୍ ହେଉଛି ସରେପାଲି ଜିଲ୍ଲା ହେଉଛି ମହାସମୁଦ ଛତିଶଗଡ଼ ଆପଣଙ୍କୁ ଏ ପାଲାଟା କେନ୍ତା ଲାଗ୍ଲା ଆଉ କେନୁ ସ୍ୱର ପାଇଲେ ଏଇ ପାଲାଟା ଦେଖିଥିଲେ ଏ ପାଲାଟା ମୁଇଁ ତ ଏଇଟା ସୁଶାନ୍ତ ଆଜ୍ଞାନ ସ୍ୱର ପାଇଥିଲି ତୁମର ଟାନୁଲି ବେଲେ ଇନୁ ପାଲାକେ ମୁଇଁ ଗାଉଥିଲି ଏ ସୁର ପାଲା ମୁଇଁ ଗାଇଛେ ଆଜ୍ଞା ବେଲେ ଏଇଟା କାଲି ସନ୍ଧ୍ୟାକେ ଆମେ ଏ ବାବୁ ସାଙ୍ଗେ ଚର୍ଚ୍ଚା କଲୁ ତମା ମାନେ କହିଲେ କି ପାଲାଟେ କର୍ତ୍ତା କାଁ ବୋଲିକିରି ତ ମୁଇଁ ସୁର କଲି ତୁମର କଥାକେ ଆଉ ଇନୁନିର କଥାକେ ବେଲେ ଟେମ୍ରି ଦୁଇ ପାଲା ଅଛନ୍ ଆନ୍ମା ବୋଲେ ହେଟାକୁ ଆନ୍ମା ଇମାନେ ପାଶେ ପାଶେ କର୍ମା ବୋଲି କହୁଥିଲି ବେଲେ ଟେମ୍ରି ପାଲା ଆନ୍ମା ବୋଲିକି ବାବୁ ସାଙ୍ଗେ କଥା ହେଲୁ ଆଉ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କରାଲୁ ହଁ ବେଲେ ଇ ପାଲାଟା ଇ ବାବୁ ତାର ବଡ଼ ବାପାଟା ଇନ ଆଜ ହେଲା 15 ବରଷ ବେଲେ ସେ ଗୋଟେ ବିମାର ପଡ଼ିଗଲା ତ ଇତାର ବାପାଟା ମଝିଆ ଇତାର ବାପା ଘରେ ସେଟାକେ ବଧିଆ କଲେ ଆଉ ସେ ତ ଥିଲା ହସ୍ପିଟାଲ ନୁ ଇଏ ଘରେ ଥାଇକିରି ବଧିଆ କରିଥିଲେ ତ ବର୍ତ୍ତମାନ ଥି ଇହାଦେ ଆଜ ହେଲା 15 ବରଷ ଆଜ କର୍ମା କାଲ କର୍ମା ଆଜ କର୍ମା କାଲ କର୍ମା ବୋଲିକି ନାଇଁ କରିପାରୁଥାଇ ବୋଲେ ତତ୍କାଳ ମୋତେ ସବୁଦିନ କହନ ପାଲାକେ କରିନେମା ଗାଇବ କରିନେମା ଗାଇବ ବୋଲିକି କର୍ମା ନ କହେ ମୁଇଁ ଆଉ ସେ ମୋତେ ମୋତେ ଗାଇବ କହନ ସବୁଦିନେ ବୋଲେ ଲେ କରିନେମା ହେଲେ କହନ ଏଇଟା ଆଜ 6 ଦିନେ ମୁଇଁ ପାଲାକେ ଗାଇଲି ଆଉ କାଲି ଗାଇକିରି ସାରିଛେ ଯୋଡ଼େ ପାଲା ମାଜିଥିଲା ଆଉ ପାଲାଟେ କଥା ତାର ପରେ ଫେର ସାରଦାଙ୍କୁ କହିଲେ ବୋଲି ଏଇଟା କଥା ହେନ ଆଉ ଟେମ୍ରିକେ ଏଇଟା ତୁମର ନିକେ କଲ୍ କରିକିରି ଏଇଟା ଡାକ୍ଲୁ ବେଲେ ସେ ପାଲାକେ ଇମାନେ ଆଦେ ସେଟାକେ କରିକିରି ଏଇଟାକେ ସମାପନ କରୁଛନ୍ତି ହାତ ହଁ କେନ୍ତା ଲାଗ୍ଲା ପାଲା ନାଇଁ ବହୁତ ବଢ଼ିଆ ବହୁତ ସୁନ୍ଦର ମୋତେ ତ ବହୁତ ଖୁସି ଲାଗ୍ଲା ପାଲା ଗୁରୁ ଯିଏ ପରିବେଷଣ କରୁଥିଲେ ତାହାକୁ ଟିକେ ପଚାରମା ଛତିଶଗଡ଼ର ଏଇ କନପଲାରେ ଆଜି ଯେତେବେଳେ ପାଲା ପ୍ରଦର୍ଶନ ହଉଥିଲା କେତେ ଖୁସି ଲାଗୁଥିଲା ମୋତେ ବହୁତ ଖୁସି ଲାଗ୍ଲା ମୁଇଁ ଯେତେ ବି ପ୍ରୋଗ୍ରାମ କରୁଛେ ଏନ୍ତା ଗାଁ ଆଉ ଏତେ ଭଲ ପାଇବାର ଦେଇଛନ୍ ଆମର ମା ମାନେ ବାପା ମାନେ ଯେ ବହୁତ ଖୁସି ଲାଗ୍ଲା ପିଲାକେ ଆସିଲି ମୁଁ କେନ୍ସି ଗାଁରେ ବି ଏତିକି ଭକ୍ତିଟା ନି ଦେଖିଥିଲି ତେଲ ଆସିଲୁ ଯେ ବି ସମସ୍ତେ ବହୁତ ସମ୍ମାନ ଦେଲେ ସେଟା ଆମର କଳାକାର ଲାଇଫରେ ତ ସେଟା ସାରେ ତ ଭଲ ଲାଗ୍ଲା
जिन माने भी आमर ए पाला देखुतले केनता लागला कमेंट माध्यम रे बताबे निजर मतामत देबे और यदि एंता नोना वीडियो नोना कलाकार नोना गां मानकर इतिहास यदि देखबार के चाहु छन तो आमर चैनल के सब्सक्राइब कर रखुन और नोटिफिकेशन बेल आइकन दबे के रखुन जितबेरी हम नोना वीडियो छाड़म आपन मन के पाके नोटिफिकेशन रे पहुंची जिबा तो फिर मिसमा आगुटे नोआ जगह रे आगुटे नोआ गां रे सेतके बेल तो हमके विदा दो रहू छ जोहार जय मां समलाई।